2024 ନିର୍ବାଚନ ପୂର୍ବରୁ ଦେବୀଙ୍କୁ ବିଜୟଙ୍କ ଟାର୍ଗେଟ୍, ବଡ଼ମ୍ବା ଚିନିକଳ ନିଲାମକୁ ନେଇ ବଢ଼ୁଛି ଅସନ୍ତୋଷ। ସମ୍ପତ୍ତି ବାଜ୍ୟାପ୍ତି ଘଟଣାର ସିବିଆଇ ତଦନ୍ତ ଦାବି। ବିଧାୟକଙ୍କ ବିରୋଧରେ ପର୍ଶିଲା ବିଜେପି। ଚିନିକଳ ନିଲାମକୁ ନେଇ ବଡ଼ମ୍ବା ନରସିଂହପୁରରେ ବୃଦ୍ଧି ପାଇଛି ରାଜନୈତିକ ଉଷ୍ମତା। ସ୍ଥାନୀୟ ବିଧାୟକଙ୍କ ମୁଣ୍ଡରେ ଦୋଷ ଲଦିବା ସହିତ ଚିନିକଳ ସମ୍ପତ୍ତି ବାଜ୍ୟାପ୍ତି ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ପ୍ରେସମିଟ୍ରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜୟ ଦଳବେହେରା ଚିନିକଳ ସମ୍ପତ୍ତି ନିଲାମକୁ ତୀବ୍ର ବିରୋଧ କରିଛନ୍ତି। ଚିନିକଳକୁ ବନ୍ଧକ ପକାଇ ଘରୋଇ କମ୍ପାନୀ ଚଞ୍ଚକତା ପୂର୍ବକ କୋଟି କୋଟି ଟଙ୍କାର ଋଣ କରିଛି ଏବଂ ଋଣ ନ ଶୁଝିବା ଫଳରେ ଏଭଳି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ସେ ଅଭିଯୋଗ କରିଛନ୍ତି। 1991ରୁ 2004 ମସିହା ପର୍ଯ୍ୟନ୍ତ କୃଷିଭିତ୍ତିକ ସମବାୟ ଶିଳ୍ପଟିକୁ ଲିଜ୍ ସୂତ୍ରରେ ତାମିଲନାଡୁର ଶକ୍ତି ସୁଗାର ନାମକ ଘରୋଇ କମ୍ପାନୀକୁ ଦିଆଯାଇଥିଲା। ଏହାପରେ ଗୋଟିଏ ବର୍ଷ ପାଇଁ ସମବାୟ ବିଭାଗ ପରିଚାଳନା ଦାୟିତ୍ୱ ନେବା ସହ ଶିଳ୍ପ ଲାଭଦାୟକ ପ୍ରମାଣିତ ହୋଇଥିଲା। ୟୁନିଅନ୍ ବ୍ୟାଙ୍କ ଯେଉଁ ନୋଟିସ୍ ମାରିଛି, ୟୁନିଅନ୍ ବ୍ୟାଙ୍କ, ଠକ ବାଲାଜୀ କମ୍ପାନୀ ଆଉ ବିଧାୟକ, ଇଏ ମିଲି ଭଗତରେ ଏବଂ ସରକାରର ସମସ୍ତ ଏଥିରେ ବହୁତ ଲୋକ ଅଛନ୍ତି, ସମସ୍ତଙ୍କ ସମ୍ପୃକ୍ତରେ ଆଜି ବଡ଼ମ୍ବା ନରସିଂହପୁରର ଗର୍ବ, ବଡ଼ମ୍ବା ନରସିଂହପୁରର ଭାତହାଣ୍ଡି ଆଜି ଭୋକର ଇତିହାସ ସୃଷ୍ଟି କରିଛନ୍ତି ବିଧାୟକ ଦେବୀ ମିଶ୍ର। ଏପଟେ ବ୍ୟାଙ୍କ ଋଣ ଜାଲିଆତି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ବିଧାୟକ ଭୁବନେଶ୍ୱରରେ ବିଭାଗୀୟ ମନ୍ତ୍ରୀ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ନେଇ ଚିନିକଳ ସଂକ୍ରାନ୍ତରେ କରିଥିବା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଉପରେ ସ୍ପଷ୍ଟୀକରଣ ଦେବା ପାଇଁ ଦାବି କରିଛି ବିଜେପି। କମ୍ପାନୀକୁ ଦିଆଯାଇଥିବା ଋଣ ଉପରେ ତଦନ୍ତ ହେବା ଆବଶ୍ୟକ ବୋଲି କହିଥିଲେ ଖୋଦ ବିଧାୟକ। ବ୍ୟାଙ୍କରୁ ଏତେ ଅହେତୁକ ଋଣ କେମିତି ନେଇଛି ଯେଉଁଟାକି ଆମ ସୀମାର ବାହାରେ, ସେଗୁଡ଼ିକ କିଭଳି ଭାବରେ କାହିଁକି ଅଟକି ରହିଛି ଏବଂ ବ୍ୟାଙ୍କର ଆମର କାହିଁକିନା ମୁଁ ଯେଉଁ ମିଟିଂ ଏବେ ନିକଟରେ ନେଇଥିଲି, ଦେଖିଲି ଯେ ସେଇଟା କୋର୍ସନ୍ ହାଇକୋର୍ଟ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଅଛି ଯେ କୋର୍ସନ୍ ତା ଉପରେ ହୋଇପାରିବ ନାହିଁ, ତେଣୁ ତାକୁ କେମିତି ବାଟ ଲିଗାଲ ଟ୍ୟାଙ୍ଗଲରୁ ଉଦ୍ଧାର ହୋଇକରି କ'ଣ ହେଇଛି ସ୍ଥିତି, ତା'ର ଆସେସମେଣ୍ଟ ଏବଂ ଲିଗାଲି କ'ଣ ହୋଇପାରିବ ଏବଂ କ'ଣ ନ ହୋଇପାରିବ ସେ ବିଷୟରେ ବିଚାର ଆଲୋଚନା ପରେ ମୁଁ ମତ ଦେଇପାରିବି। ଏକ ସପ୍ତାହ ମଧ୍ୟରେ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଗାଁ ଗାଁରେ ଜନସମ୍ପର୍କ ପଦଯାତ୍ରା କରି ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।